हाय हेलो नमस्कार मु सौम्या वेलकम टू माय चैनल सौम्या क्रिएशन। बहुत दिन पर आपण मान सहित पुणी भेट है। आज इवनिंग रे टी इच्छा है एमती बुलिया को कौन गोटे भल जगह जाकि बुलाबुली कर खाई पीके आसापी डेली ड्यूटी कर पूरा बोरिंग लगे। आपण मान सहित भी बहुत दिन है देखाईनी तो आम चलतु जा इवनिंग टा गोटे स्पेशल बनवा टे भल स्पेशल जिनस खाई आसवा चलते। Of your own mistakes, it's time to hit the lights under the street lights, under the street lights. I'm not the one, you're the victim of your own mistakes. फाइनाली लुडोर मेन्यू मिल जाए देखिए कौन कौन अच्छी पड़ जाए। चिकेन बर्गर 69, ग्रिल्ड बर्गर 79, सलाड बर्गर 30, स्नैक बर्गर ऊपर बहुत गुड़ा आइटम अच्छी। चिकेन खाइब चिकेन गुपचुप भी अच्छी, फायर गुपचुप, स्मोकी गुपचुप, मटका पिज्जा, ब्रेड पिज्जा, चिकेन पॉपकॉर्न, मटका चिकेन पॉपकॉर्न भल प्राइस भी अच्छी। मेन जिनसटा स्पेशली हूँ स्मोकी मिंट मोजितो गोटे अच्छी, स्मोकी जिंजर लाइम गोटे अच्छी, स्मोकी सेक्सी पेप्सी। Untold stories they were left behind. फाइनाली एटा हूँ सलाड बर्गर आटा हूँ चिकेन बर्गर भल लगे। स्मोकी ब्लू टमाटो आउ सलाड जहाँ जहाँ दरकार पड़ी टमाटो आउ काकुड़ी पियाज ये बोधे ये बटरटा गोटे बटर देइछन्ती चीज सिंपल अच्छी काकुड़ी पियाज आउ ये चिकेन पीसटा अच्छी बोधे हाँ गोटे चिकेन पीस टेस्ट करिया आ बेसी देखिया नहीं देखिले लाल गड़ब खाया लोग चल तो खाइबा बेसी देखिया नहीं बेसी देखिले लाल गड़ब तो आ अपेक्षा करिया नहीं खाया स्टार्ट करदे।
ସନ୍ଧ୍ୟା ବେଳେ ଘରେ ନ ବସିକି ପଇସାଟା ଯେଉଁ ରଖିଛନ୍ତି ତାକୁ ଖର୍ଚ୍ଚ କରନ୍ତୁ କି ଏମିତି ସବୁଆଡ଼େ ବୁଲି ବୁଲି ଖାଆନ୍ତୁ। ଆ ଦେହରେ ସୁଇଟ୍ କର୍ଣ୍ଣ ବି ପଡ଼ିଛି। ଫାଇନାଲି ବୁଲାବୁଲି ସାରି ମୁଁ ମୋ ରୁମ୍ରେ ଆସିକି ପହଞ୍ଚି ଯାଇଛି। ଆଜିର ଯେଉଁ ସ୍ପେଶାଲ ସ୍ମୋକି ବିଲିଭ୍ କରନ୍ତୁ ଭଲ ଲାଗିଲା, କିନ୍ତୁ ଏଇଟା କିଛି ମାନେ ନର୍ମାଲ ଜିନିଷରେ ତିଆରି ହେଉଛି। ଫାଷ୍ଟ ସେ କ'ଣ କିଛି କଲରିଂ ଏଜେଣ୍ଟ ଯେଉଁ ଆମର ରହୁଛି ଯେମିତି ସ୍ମୋକି ବ୍ଲୁ କରାକୁ, ସେଇଟା ତା ବ୍ଲୁ କଲରିଂ ଏଜେଣ୍ଟ ବ୍ଲୁଟା ପକାଉଛନ୍ତି। ତାପରେ ପୁଦିନା ପତ୍ର ଆଉ କିଛି ଖଣ୍ଡ ଅଦା, ଆମ୍ବ କଷିଆ ଅଦା ପକାଉଛନ୍ତି। ତାପରେ ସୋଡ଼ା ପକାଉଛନ୍ତି ଆଉ ନର୍ମାଲି ସ୍ପ୍ରାଇଟ୍, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍। ତାପରେ ତ ପୁରା ଚାରିଆଡ଼େ ଧୂଆଁ ହିଁ ଧୂଆଁ, କିନ୍ତୁ ଟେଷ୍ଟଟା ଭଲ ଥିଲା। ଆଉ ସେଇଗୁଡ଼ାକ ତ ପୁରା ଅଲଗା କରିଦେଉଛି ଆଉ। ତା ଟେଷ୍ଟଟା ଭଲ ଥିଲା। ଏଇଟା ନର୍ମାଲି ତାପରେ ସେ ଜିନିଷଟା କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଧୂଆଁ ବାହାରୁଛି, ତାପରେ ସେଟା ଆସ୍ତେ ଆସ୍ତେ ସେଟା ପୁରା ବରଫରେ ପରିଣତ ହେଇଯାଉଛି। ତାପରେ ନର୍ମାଲ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ହେଇଯାଉଛି। ଆଉ ବାକି ବର୍ଗରଟା ବି ଭଲ ଥିଲା। ପ୍ରାଇସ୍ ମାନେ ବେଟର ହେଇପାରିଥାନ୍ତା, କିନ୍ତୁ ପ୍ରାଇସ୍ ୱାଇଜ୍ ଓକେ ଅଛି। ବଡ଼ ବଡ଼ ଜାଗାକୁ ଯାଇକି ଖାଇବା ବର୍ଗର ଆଉ ରୋଡ୍ ସାଇଡ୍ରେ ଛାଡ଼ିବ, ଭଲ ଥିଲା, ଟେଷ୍ଟ ଭଲ ଥିଲା। ପ୍ରାଇସ୍ ୱାଇଜ୍ ଜିନିଷଟା ଭଲ ଥିଲା। ଆଜିର ବୁଲାବୁଲି ତ ଏଇଠି ସରିଲା। ଫାଇନାଲି ମୁଁ ବୁଲି ଯାଇଛି। ଆଜି ଯେଉଁ ଟେମ୍ପରେଚର, ଯେଉଁ ଗରମ ଜାଣିପାରୁଥିବେ, ପୁରା ଝାଳରେ ଗାଧେଇ ପଡ଼ିଲିଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି କିଛି ଭୁଲ କରିଥାଏ କ୍ଷମା କରିବେ, ମୋତେ କମେଣ୍ଟରେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆସିଲେ ଯେମିତି ଜଣାପଡ଼ିବ। ଆଉ ଏଇଟା କ'ଣ ଭିଡ଼ିଓ ପାଇଁ ଟାଇମ୍ ହେଉନି ବୋଲି ଲେଟ୍ ହେଇଯାଉଛି, ଭିଡ଼ିଓ ଗୁଡ଼ାକ ଲେଟ୍ରେ ଆସୁଛି। କିନ୍ତୁ ଯେହେତୁ ଆଗକୁ ଦଶହରା ଅଛି, ଦଶହରା ପାଇଁ ତ ଆଉ କିଛି ପ୍ରୋବ୍ଲେମ୍ ହେବନି, ଛୁଟି ଅଛି। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସମୟ କାଟିବି। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।